ତା ପରଦିନ ସକାଳୁ ଆମେ 6ଟାରେ ପହଞ୍ଚିବା କଥା, ହେଲେ ଗାଡ଼ି ଲେଟ୍ ପାଇଁ 7ଟାରେ ପହଞ୍ଚିଲୁ। ସେଠିକି ଯାଇ ଗୋଟେ ରୁମ୍ ନେଇଯାଇଥିଲୁ। ବାଲକୋନିରୁ ବାହାର ଭିଉଟା ପୁରା ମସ୍ତ ଥିଲା। ତାପରେ ସମସ୍ତେ ପୁରା ରେଡ଼ି ହେଇକିରି ବାହାରି ପଡ଼ିଥିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ରାତି ସାରା କେହି ଶୋଇନାହାନ୍ତି, ସେଥିପାଇଁ ସମସ୍ତେ ପୁରା ହାଲିଆ ହେଇଯାଇଥିଲେ। ତ ଆମ ହୋଟେଲ ତରଫରୁ ହିଁ ଆମକୁ ଗାଡ଼ି ମିଳିଥିଲା ମନ୍ଦିର ଯିବା ପାଇଁ। ସେଥିପାଇଁ ସମସ୍ତେ ଆସିକି ଗାଡ଼ିରେ ବସି ଯାଇଥିଲୁ। ଏଇଠୁ ମାତ୍ର 1 କିଲୋମିଟର ହିଁ ମନ୍ଦିରଟା ଥିଲା, ତ 5 ମିନିଟ୍ରେ ଯାଇ ସେଠି ପହଞ୍ଚିଗଲୁ। ସେଠୁ ଆଉ ଫୋନ୍ ଆଲାଉଡ଼ ନଥିଲା। ଆମ ହୋଟେଲ ତରଫରୁ ମିଳିଥିବା ଚପଲ ଷ୍ଟାଣ୍ଡ ଆଉ ଫୋନ୍ ଷ୍ଟାଣ୍ଡକୁ ଆମେ ଯାଉଥିଲୁ। ବାଟରେ ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା। ଆଉ ଏଇଟା ଥିଲା ବାବାଙ୍କ ମନ୍ଦିର। 5 ଘଣ୍ଟା ଯାଏଁ ଠିଆ ହେଇ ହେଇ ଫାଇନାଲି ଆମେ ଦର୍ଶନ କରିକି ବାହାରକୁ ଆସି ଯାଇଥିଲୁ। ତ ବାହାରର ଦୃଶ୍ୟ ବି କିଛି କମ୍ ନଥିଲା। ତ ସେଠି ବହୁତ ସାରା ଫଟୋ ଉଠେଇଲୁ, ତାପରେ ଆମେ ଆମ୍ବ ଖାଇଥିଲୁ।